ଏ ପତ୍ର, ଏ ଡାଳରୁ ଆପଣ ବୁଝିପାରୁଥିବେ ଇଏ କ'ଣ। ଇଏ ହେଉଛି ଆପଣଙ୍କର ସୁଜୁନା ଶାଗ। ଏ ସୁଜୁନା ଶାଗରେ କେମିତି ଏହାକୁ ତରକାରୀ ଆକାରରେ ବି ବ୍ୟବହାର କରାଯାଏ, ଏହାକୁ ଔଷଧ ରୂପେ ବି ଖିଆଯାଏ। ଦେଖନ୍ତୁ, ଏହାକୁ ଆମେ କି ପ୍ରକାର ପ୍ରସ୍ତୁତ କରୁଛୁ ଏବଂ ଏହାକୁ ପୂର୍ବପୁରୁଷରୁ ଖାଆନ୍ତି, ଯାହାକି ବି ପି, ସୁଗାର, କୋଲେଷ୍ଟ୍ରଲ୍ ଭଳି ରୋଗରୁ ମୁକ୍ତି ମିଳିଥାଏ। ବର୍ତ୍ତମାନ ଶାଗ ବିଞ୍ଚା ହେଇକି ପ୍ରସ୍ତୁତି ସରିଗଲା, କାଟା ପ୍ରସ୍ତୁତି ଶେଷ। ବର୍ତ୍ତମାନ ସେ ରୋଷେଇ ଆଡ଼କୁ ଗତି କରିବ। କି ପ୍ରକାର ତାକୁ ରନ୍ଧନ କରାଯାଇ ଆମେ ବ୍ୟବହାର କରୁଛୁ, ତାକୁ ମୁଁ ଭିଡ଼ିଓରେ ଦେଖାଉଛି ଆପଣଙ୍କୁ। ପ୍ରସ୍ତୁତି ପାଇଁ ଏହିସବୁ ଉପକରଣର ଆବଶ୍ୟକ ରହିଛି। ତେଲ, ତା ସହିତ ଦେଖ ଫୁଟୁଥିବା ପେଜ। ସେ ଫୁଟିବା ସମୟରେ ତାକୁ କି ପ୍ରକାର ପ୍ରସ୍ତୁତି ହେଉଛି ଦେଖନ୍ତୁ। ଧୀରେ ଧୀରେ ପ୍ରସ୍ତୁତି ଆରମ୍ଭ ହେଇଛି। ଚୁଲିରେ ବସିଛି ପେଜ, ତୋରାଣୀ। ପେଜ ଫୁଟୁଥିବା ଅବସ୍ଥାରେ ସେ ସଜନା ଶାଗକୁ ଏଥିରେ ଢାଳି ଦିଆଗଲା। ଢାଳିବା ପରେ ସେ ସିଝିବ। ବର୍ତ୍ତମାନ ଅତି ବେଶୀରେ 2 3 ମିନିଟ୍ ସିଝିବ। ସିଝିବା ପରେ ତାକୁ ଭଲକି ଗୋଟେ ଛୁଙ୍କ ଦିଆଯିବ। ଯଦି ୟାକୁ ଆମେ ଖାଉଛେ, ତାହେଲେ ବି ପି, ସୁଗାର ଠାରୁ ମୁକ୍ତି ପାଇପାରିବା। ଔଷଧ କେବେ ଆବଶ୍ୟକ ହେବ ନାହିଁ। ଇଏ ହେଉଛି ସୁଜନା ଶାଗ। ତାପରେ ୟାର ଆଉ ଗୋଟେ ରହୁଛି ଭିଟାମିନ୍ ଏ, ଆଖି ରୋଗ ମଧ୍ୟ ହେବାର ସମ୍ଭାବନା କମ୍। ଥଣ୍ଡା ଦିନେ ସାଧାରଣତଃ ବି ପି ବହୁତ ଶୀଘ୍ର ବଢ଼ିଯାଇଥାଏ, ଯାହାଫଳରେ ଲୋକ ପଡ଼ିଯାଆନ୍ତି। ସେଥିପାଇଁ ଥଣ୍ଡା ଦିନେ ଏହାକୁ ଅଧିକ ବ୍ୟବହାର କରିବା ଦରକାର। ସପ୍ତାହରେ 2ରୁ 3 ଦିନ ଯଦି ବ୍ୟବହାର କରାଯାଏ, ତାହେଲେ ବି ପି ନିଶ୍ଚିତ ଭାବରେ ଆପଣଙ୍କ କଣ୍ଟ୍ରୋଲରେ ରହିବ। ଏସବୁ ପ୍ରସ୍ତୁତି ପାଇଁ ତୋରାଣୀ ବା ପେଜ, ସଜନା ଶାଗ ଏବଂ ଛୁଙ୍କର ସାମଗ୍ରୀ ଆବଶ୍ୟକ ଅଛି। ବର୍ତ୍ତମାନ ପ୍ରସ୍ତୁତି ଶେଷ ହେଇଛି। ବର୍ତ୍ତମାନ ଛୁଙ୍କ ପଡ଼ୁଛି। ଛୁଙ୍କ ଦେଖନ୍ତୁ, ଛୁଙ୍କ ଦିଆଗଲା। ବାସ୍, ଛୁଙ୍କ ପଡ଼ିଲା ମାନେ ପ୍ରସ୍ତୁତି ଶେଷ। ବର୍ତ୍ତମାନ ଆମେ ୟାକୁ ଔଷଧ ରୂପେ ଖାଇପାରିବା ବା କେହି କେହି ତରକାରୀ ରୂପରେ ମଧ୍ୟ, କୁଡ଼ୁମୀ, ମହାନ୍ତ ଲୋକମାନେ ତରକାରୀ ହିସାବରେ ଖାଆନ୍ତି, କିନ୍ତୁ ଏହା ଔଷଧୀୟ ଗୁଣ ପାଇଁ ସେମାନେ ଖାଆନ୍ତି, ଯାହାକି ବି ପି, ସୁଗାର, କୋଲେଷ୍ଟ୍ରଲକୁ ଇଏ କମେଇ ରଖିଥାଏ।